ସାଙ୍ଗମାନେ ଆମେ ସମସ୍ତେ ପାୱାରଫୁଲ୍ ହେବାକୁ ଚାହାନ୍ତି ଆଉ ଏ ଦୁନିଆରେ ରାଜ କରିବାକୁ ଚାହାନ୍ତି। କିନ୍ତୁ ପ୍ରକୃତରେ ପାୱାରଫୁଲ୍ ହେବାର ମାନେ ଏହା ନୁହେଁ କି ତୁମକୁ କିଛି ବଡ଼ ପୋଜିସନ୍ ଦରକାର ବା ତୁମକୁ ଫିଜିକାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପାୱାର ହେଲା ଗୋଟେ ଏମିତି ଆବିଲିଟି କି ଯେମିତି ତୁମେ ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବ ଆଉ ତାଙ୍କ ଡିସିସନ୍କୁ ବଦଳାଇ ପାରିବ। ଆଜି ମୁଁ ତୁମକୁ ରବର୍ଟ ଗ୍ରୀନଙ୍କ ବୁକ୍ ଦ 48 ଲଜ୍ ଅଫ୍ ପାୱାରରୁ 3ଟା ଲ କହିବି ଯେଉଁଗୁଡ଼ା ଆମ ଆଖପାଖରେ ଥିବା ଲୋକ ଆମ ଏଗେନଷ୍ଟରେ ୟୁଜ୍ କରନ୍ତି ଆଉ ଆମକୁ ଇନଫ୍ଲୁଏନ୍ସ କରନ୍ତି। ତମେ ବି ଏ ଲକୁ ୟୁଜ୍ କରିପାରିବ ଆଉ ନିଜକୁ ପାୱାରଫୁଲ୍ ବନେଇପାରିବ। ସୋ ଲେଟ୍ସ ଗେଟ୍ ପାୱାରଫୁଲ୍। ପଏଣ୍ଟ ନମ୍ବର 1, ୟୁଜ୍ ଆବସେନ୍ସ ଟୁ ଇନକ୍ରିଜ୍ ରେସ୍ପେକ୍ଟ ଆଣ୍ଡ ଅନର। ସୂର୍ଯ୍ୟ ଆମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ମଣିଷ ସୂର୍ଯ୍ୟକୁ ଜମା ବି ଇମ୍ପୋର୍ଟାନ୍ସ ଦିଏ ନା, ସ୍ପେସିଆଲି ଗ୍ରୀଷ୍ମ ଋତୁରେ। ଓଲଟା ଆମେ ଚାହାନ୍ତି କି ସୂର୍ଯ୍ୟଙ୍କ ତାପ ଟିକେ କମ୍ ହେଇଯାଉ, ନହେଲେ ବାଦଲ ଆସିକି ସୂର୍ଯ୍ୟଙ୍କୁ ଢାଙ୍କି ଦେଉ। କିନ୍ତୁ ବର୍ଷା ଋତୁରେ ଯେତେବେଳେ ସୂର୍ଯ୍ୟ କିଛି ଦିନ ପାଇଁ ଉଭାନ ହେଇଯାଆନ୍ତି ସେତେବେଳେ ଆମେ ତାଙ୍କୁ ବହୁତ ମିସ୍ କରନ୍ତି। ଆଉ କିଛି ଦିନ ପରେ ଯେତେବେଳେ ସୂର୍ଯ୍ୟ ଆସନ୍ତି ସେତେବେଳେ ଆମେ ତାଙ୍କର ଭ୍ୟାଲୁ ବୁଝିପାରନ୍ତି। ଏମିତି ସବୁ କଥାରେ ହୁଏ, ଯେଉଁ ଜିନିଷ ସବୁବେଳେ ଆଭେଲେବଲ୍ ରୁହେ ଲୋକେ ତାର ଭ୍ୟାଲୁ ବୁଝିପାରନ୍ତି, ତାକୁ ଫର୍ ଗ୍ରାଣ୍ଟେଡ୍ ନେଇ ନିଅନ୍ତି। ଯଦି ତମେ ବି କେଉଁ ଗ୍ରୁପ୍ରେ କି କେଉଁ ଜାଗାରେ ସବୁବେଳେ ଆକ୍ଟିଭ୍ ରହୁଛ, କାହାର ସିଙ୍ଗିଲ୍ ହ୍ୱାଟ୍ସଆପ୍ ମେସେଜର ରିପ୍ଲାଏ ଦେବା ପାଇଁ ସବୁବେଳେ ଆଭେଲେବଲ୍ ରହୁଛ, ତ କିଛି ଦିନର ବ୍ରେକ୍ ନେଇନିଅ। ସମସ୍ତଙ୍କ ପାଇଁ ସବୁବେଳେ ଜମା ବି ଆଭେଲେବଲ୍ ରୁହ ନା, ନହେଲେ ଲୋକଙ୍କୁ ତୁମର ଇମ୍ପୋର୍ଟାନ୍ସ ଜଣାପଡ଼ିବନି। ଆପଣମାନେ ଦେଖିଥିବେ ଯେତେବେଳେ କେଉଁ ପାର୍ଟିରେ ସୁପରଷ୍ଟାର ମାନେ ଆସନ୍ତି ତ 5-10 ମିନିଟ୍ରେ ହିଁ ସେମାନେ ପଳାନ୍ତି। ଏମିତିକି ଖାଇବା ବି ଖାଆନ୍ତିନି ଆଉ କହନ୍ତି କି ତାଙ୍କୁ ନେକ୍ସଟ ପାର୍ଟିକୁ ଯିବାର ଅଛି, କିନ୍ତୁ ପ୍ରକୃତରେ ତାଙ୍କର ନେକ୍ସଟ ପ୍ରୋଗ୍ରାମ ହିଁ ନଥାଏ। ସେମାନେ ବାସ୍ ବେଶୀ ସମୟ ରହିକି ନିଜର ଭ୍ୟାଲୁ ଡାଉନ୍ କରିବାକୁ ଚାହାନ୍ତିନି। ସୋ ଯଦି ତୁମେ ତୁମ ଇଜ୍ଜତ ଆଉ ଭ୍ୟାଲୁ ବଢ଼ାଇବାକୁ ଚାହୁଁଛ ତ ନିଜର ଆଭାବିଲିଟିକୁ କମ୍ କର। ପଏଣ୍ଟ ନମ୍ବର 2, ଅଲୱେଜ୍ ସେ ଲେସ୍ ଦ୍ୟାନ୍ ନେସେସରି। କିଛି ପିଲା ଥାଆନ୍ତି ସବୁବେଳେ ଚବର ଚବର ହେଉଥିବେ, କେହି ପଚାରନ୍ତୁ କି ନ ପଚାରନ୍ତୁ ସେ ବୁଲି ବୁଲିକି ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଥିବେ, ଯେଉଁଥିପାଇଁ କେହି ବି ତା କଥାକୁ ସିରିୟସଲି ନିଅନ୍ତିନି। ଆଉ ଏମିତି ବି କିଛି ପିଲା ଥାଆନ୍ତି ଯେଉଁମାନେ ବହୁତ କମ୍ କଥା କହନ୍ତି ଆଉ ଯେତେବେଳେ ସେମାନେ କଥା କହିବା ଷ୍ଟାର୍ଟ କରନ୍ତି ସମସ୍ତେ ତା କଥାକୁ ମନ ଧ୍ୟାନ ଦେଇକି ଶୁଣନ୍ତି। କଥାରେ ଅଛି, ବନ୍ଧୁକରୁ ବାହାରିଥିବା ଗୁଳି ଆଉ ପାଟିରୁ ବାହାରିଥିବା କଥା କେବେ ବି ପଛକୁ ଫେରେ ନା। ଏହି ଲ ବି ଆମକୁ ଏଇ କଥା ହିଁ ଶିଖାଉଛି କି ଜରୁରୀ ଠାରୁ କମ୍ କଥା କୁହନ୍ତୁ। କିଛି ଲୋକ ଗୋଟେ ଖୋଲା ବହି ଭଳିଆ ହେଇଥାନ୍ତି, ମନରେ ଯାହା ଆସେ ସେମାନେ କହିଦିଅନ୍ତି ଆଉ ସବୁବେଳେ କମେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ଖୋଜି ବୁଲୁଥାନ୍ତି। କାହିଁକିନା ଏ କାମ ବହୁତ ସହଜ ହେଇଥାଏ, କିନ୍ତୁ ପାଟିକୁ ଚୁପ୍ ରଖିବା ବହୁତ କଷ୍ଟକର। ସୋ ଯେତିକି ଦରକାର ସେତିକି ହିଁ କଥା କୁହନ୍ତୁ। ପଏଣ୍ଟ ନମ୍ବର 3, ୱିନ୍ ଥ୍ରୁ ୟୁର ଆକ୍ସନ୍ସ ନେଭର ଥ୍ରୁ ଆର୍ଗୁମେଣ୍ଟ। ଥରେ ଗୋଟେ ରାଜାକୁ ଗୋଟେ ବହୁତ ବଡ଼ କବାଟ ଭାଙ୍ଗିବାର ଥିଲା। ସେ ତାର ଲୋକମାନଙ୍କୁ କହିଲା କି ଯାଅ ଆଉ ଜାହାଜ କାରଖାନାରୁ ଗୋଟେ ବହୁତ ବଡ଼ ଲୁହା ଖମ୍ବା ନେଇକି ଆସ। ଯେତେବେଳେ ରାଜାଙ୍କ ଲୋକ କାରଖାନାରେ ପହଞ୍ଚିଲେ ତ ସେଠି ଥିବା ଜଣେ ଇଞ୍ଜିନିୟର କହିଲା କି ଏ କାମ ପାଇଁ ବଡ଼ ଖମ୍ବା ନୁହଁ, ଛୋଟ ଖମ୍ବା ହିଁ ଠିକ୍ ରହିବ। ରାଜାଙ୍କ ଲୋକ ଇଞ୍ଜିନିୟରକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଇଞ୍ଜିନିୟର ରାଜାଙ୍କ ଆଦେଶ ମାନିବା ବଦଳରେ ସେ ତାଙ୍କୁ ଟେକ୍ନିକାଲ ରିଜନ୍ ବୁଝେଇକି ତାଙ୍କୁ ଛୋଟ ଖମ୍ବା ଦେଇକି ପଠାଇଦେଲା, ଯେଉଁଟା ପ୍ରାକ୍ଟିକାଲି ଠିକ୍ ବି ଥିଲା। କିନ୍ତୁ ରାଜା ବହୁତ ରାଗିଗଲେ ଆଉ ସେ କବାଟ ଭାଙ୍ଗିବା କଥା ଭୁଲିକି ଇଞ୍ଜିନିୟରକୁ ସଜା ଦେବା ବେଶୀ ଇମ୍ପୋର୍ଟାଣ୍ଟ ବୋଲି ଭାବିଲେ। କାହିଁକିନା ସେ ରାଜାଙ୍କ କଥା ମାନି ନଥିଲା। ସେଥିପାଇଁ ରାଜା ସେ ଇଞ୍ଜିନିୟରକୁ ସେ ପର୍ଯ୍ୟନ୍ତ ଦୌଡ଼େଇଲେ ଯେ ପର୍ଯ୍ୟନ୍ତ ସେ ମରି ନ ଯାଇଛି। ଯଦି ସେ ଇଞ୍ଜିନିୟର ରାଜାଙ୍କ ଏଗେନଷ୍ଟରେ ନ ଯାଇକି କହିଥାନ୍ତା କି ତମେ ଏ ବଡ଼ ଖମ୍ବା ସାଙ୍ଗରେ ନେଇକି ଯାଅ ଆଉ ମୋର ରିକ୍ୱେଷ୍ଟରେ ଏ ଛୋଟ ଖମ୍ବା ବି ସାଙ୍ଗରେ ନେଇଥାଅ, ଯଦି ବଡ଼ ଖମ୍ବାରେ କବାଟ ନ ଭାଙ୍ଗିଲା ତାହେଲେ ଛୋଟ ଖମ୍ବାରେ ଥରେ ଟ୍ରାଏ କରିବ। ଏମିତି କରିଥିଲେ ରାଜା ପ୍ରଥମେ ସେ ବଡ଼ ଖମ୍ବାରେ ଟ୍ରାଏ କରିଥାନ୍ତେ ଆଉ କବାଟ ନ ଖୋଲିଥିଲେ ସେ ନିଶ୍ଚୟ ଛୋଟ ଖମ୍ବାରେ ଟ୍ରାଏ କରିଥାନ୍ତେ ଆଉ କବାଟ ଖୋଲି ଯାଇଥାନ୍ତା। ଏମିତିରେ ରାଜା ସେ ଇଞ୍ଜିନିୟର ଉପରେ ବହୁତ ଇମ୍ପ୍ରେସ୍ ହେଇଯାଇଥାନ୍ତେ ଆଉ ସେ ଇଞ୍ଜିନିୟରକୁ କିଛି ନା କିଛି ଗିଫ୍ଟ ନିଶ୍ଚୟ ଦେଇଥାନ୍ତେ। ପାୱାରଫୁଲ୍ ଲୋକ ନିଜ କଥା ନ ମାନିଲେ କାହାକୁ ବି ଦଣ୍ଡ ଦେଇପାରନ୍ତି। ସୋ ନିଜ ହାୟର ଅଥରିଟି ସହ କେବେ ବି ଝଗଡ଼ା କରନ୍ତୁନି, କେବେ ବି ଛୋଟ ମୋଟ ଆର୍ଗୁମେଣ୍ଟ ଜିତିକି ନିଜକୁ ପାୱାରଫୁଲ୍ ବୋଲି ଭାବନା। ପାୱାରଫୁଲ୍ ଲୋକ କେବେ ବି ଛୋଟ ମୋଟ ଆର୍ଗୁମେଣ୍ଟ କରନ୍ତିନି, ସେମାନେ କାମରେ କରିକି ଦେଖାନ୍ତି। ସୋ ୱିନ୍ ଥ୍ରୁ ୟୁର ଆକ୍ସନ୍ସ ନେଭର ଥ୍ରୁ ଆର୍ଗୁମେଣ୍ଟ। ସୋ ଇଏ ଥିଲା କିଛି ପାୱାରଫୁଲ୍ ଲ ଫ୍ରମ୍ ଦ ବୁକ୍ 48 ଲଜ୍ ଅଫ୍ ପାୱାର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର, ଆଉ ଯଦି ଭାଇକୁ ସପୋର୍ଟ କରିବାକୁ ଚାହୁଁଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ଲଭ୍ ୟୁ ଅଲ୍।